ଏଇ ରକମ ବେଶୀ ଯୋଉ ବେଶୀ ଫେଣ ସକାଳୁ ସକାଳୁ ଯେମିତି ଆମେ ରାତିରୁ ପ୍ଲାନ୍ କରିଥିଲୁ କି ସକାଳୁ ହେଲେ କେମିତି ଆମେ ଟିକେ ବଜାର ଯିବୁ 9:30 10ଟା ପାଖାପାଖି ହେଇଗଲାଣି ବର୍ତ୍ତମାନ ଆମେ ବାହାରି ଗଲୁ ବଜାର କାହିଁକିନା ବଜାରରେ ଆମେ ପ୍ଲାନ୍ କରିଥିଲୁ ଯେ ଯଦି କିଛି ଚଟପଟା ଚାଟ ଗୁପଚୁପ କିଛି ଯଦି ମିଳିବ ଆମେ ଚଟପଟା ଖାଇକି ଆସିବୁ ତ ସେଥିପାଇଁ ଆମେ ସକାଳୁ ସକାଳୁ 9:30 ବେଳେ ବାହାରି ଗଲୁ ବଜାର ଆଉ ବଜାର ଯାଉ ଯାଉ ଆମ ନଜରରେ ଫାଷ୍ଟ ପଡ଼ିଗଲା ସୁନ୍ଦର ଭାବରେ ତିଆରି ହେଇଥିବା ଏଇ ଗୁପଚୁପ ମାନେ ସେ ଖଟା ପାଣିକି ଦେଖିକି ଇଚ୍ଛା ହେଲା ଯେ ନିହାତି ଗୁପଚୁପ ଟିକେ ଖାଇକି ଯିବୁ କାହିଁକିନା ବାହାରେ ଭଳିଆ ଗୁପଚୁପ ଦେଖିବା ପାଇଁ ବି ସ୍ୱପ୍ନ ସେଠି ଖାଲି ଟିକେ ଖଟା ପାଣି ଦେବେ ଯେମିତି ଆଗରୁ ମୁଁ ଗୁପଚୁପ କହିଛି ବାହାରେ କେମିତିଆ ଗୁପଚୁପ ଦିଅନ୍ତି ବହୁତ ବଢିଆ ସୁନ୍ଦର ଭାଇ ସଜେଇକି ପ୍ଲେଟ ଗୋଟେ ଦେଇଥିଲେ ତାପରେ ମୋ ନଜରରେ ପଡିଲା ମଲେଇ ଯୋଉଟା କି ଆମେ ଛୋଟବେଳେ ଖାଇବାକୁ ବହୁତ ଭଲ ପାଆନ୍ତି ଆମର ଭିଡ଼ିଓ ବୁଲୁଛି ଭାଇରାଲ ହେଉଛି ଆମର ବୁଲୁଛି ଜାଗାରେ ହଁ ଆଉ ଟିକେ ଭଲସେ ଖଚିକି ଦଉନ ତ ଭାଇ ମୁଁ ଭିଡିଓ କରୁ କରୁ ଭାଇ କହିଲେ ଆମ ଭିଡିଓ ବି ବହୁତ ଆଡେ ବୁଲୁଛି ମୁଁ ବି ଭାଇରାଲ ତ ସେଥିପାଇଁ ଭାଇ ଛୋଟ ଛୋଟ ଜିନିଷରେ ବହୁତ ଖୁସି ମିଳେ ବହୁତ ମଜା ମିଳେ ଛୋଟବେଳେ ଆମେ ବି ୟାକୁ ଖାଇବା ପାଇଁ ବହୁତ ଭଲ ପାଉ ତ ଭାଇ ଯଦି ଭିଡିଓଟି ଭଲ ଲାଗୁଥାଏ ହୃଦୟରୁ ଗୋଟେ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।